ଓଡ଼ିଶାର ଝିଅ ବୋହୂମାନେ ଏତେ ଶସ୍ତା? ଆପଣ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଚାହିଁବେ ରେପ୍ କରିବେ, ମର୍ଡ଼ର କରିବେ, ମାରି ପୋତି ପକାଇବେ। ମମିତା ମେହରକୁ ଆପଣ ନ୍ୟାୟ ଦେଲେଣି? ଆପଣ ସାଇଲେଣ୍ଟ ହେଇ କ'ଣ ବସୁଛନ୍ତି? ଆପଣ ସରକାରରେ ଅଛନ୍ତି ପରା। ଆଉ ଲୋକମାନେ ଆପଣ କେତେ ବିଶ୍ୱାସରେ ଆପଣ ଭୋଟ ଦେଉଛନ୍ତି, କେତେ ବିଶ୍ୱାସରେ ଆମ ସରକାର ବୋଲି ଆପଣ ସେମାନେ ଆସି ଆପଣଙ୍କୁ ଲାଇନ୍ ଲଗାଇ ଆପଣ ଭୋଟ ଦେଉଛନ୍ତି। ଆପଣ କ'ଣ କରୁଛନ୍ତି? ସେଇ ଗରିବ ଅସହାୟ ଲୋକମାନଙ୍କ ପ୍ରତି ଆପଣ କ'ଣ କରୁଛନ୍ତି? ଆପଣ ସାଇଲେଣ୍ଟ ହେଇ କ'ଣ ବସୁଛନ୍ତି? ଜଣେ ଅସହାୟ ଝିଅଟି ମାରି ପୋତି ପକାଇଛନ୍ତି ତାକୁ, ଆପଣ ଏ ନ୍ୟାୟ ଦେଲେଣି? ଆପଣ ଚାହୁଁଛନ୍ତି କେସ୍ଟା କେମିତି ଚପି ଯାଉ ନା? ଆଉ 10-15 ଦିନ କଥା ଉଠିବ, କେସ୍ଟା ଚପିଯିବ, ଆପଣ ଚୁପଚାପ ହେଇ ବସିଯିବେ। ଆପଣ କୁନ୍ଦୁଲି ଝିଅକୁ ନ୍ୟାୟ ଦେଲେଣି? କୁନ୍ଦୁଲି ଝିଅ କାନ୍ଦି କାନ୍ଦି ସେ ଜୀବନ ହାରିଲା, ନ୍ୟାୟ ମାଗି ମାଗି, ମୋତେ ନ୍ୟାୟ ଦିଅ ନ୍ୟାୟ ଦିଅ, କାନ୍ଦି କାନ୍ଦି ଜୀବନ ହାରିଲା। ଆପଣ ନ୍ୟାୟ ଦେଲେ? ଇତିଶ୍ରୀ ନ୍ୟାୟ ଦେଲେଣି କି? ଆପଣ କୁହନ୍ତୁ, ଇତିଶ୍ରୀ ଆପଣ ନ୍ୟାୟ ଦେଲେଣି କି? ସେ ଝିଅଟି ତା ଜୀବନ ହାରିଲା। ଆପଣ ବେବିନାକୁ ନ୍ୟାୟ ଦେଲେଣି କି? ବେବିନା, ଆପଣ କାହିଁ ସରକାରରେ ଅଛନ୍ତି? ଆପଣ ଯଦି ଆପଣ ଯଦି ଯଦି ଆପଣ ପ୍ରଜାଙ୍କ ନ୍ୟାୟ ଆପଣ ନ୍ୟାୟ ଦେଇପାରିବେନି, ଆପଣ କାହିଁ ସରକାରରେ ଅଛନ୍ତି? ଖାଲି ଭୋଟ ନେବେ, ଭୋଟ ନେଇକି ପଇସା ଇନକମ୍ କରିବେ, କୋଟି କୋଟି ଟଙ୍କା ମାରିକି ଖାଇବେ। ସରକାର ଲୋକଙ୍କ ଲୋକଙ୍କ ସୁରକ୍ଷାରେ ଆପଣ ନାହାନ୍ତି, ଆପଣ ସରକାରରେ ଅଛନ୍ତି। ଏଇ ମା ଭଉଣୀମାନେ କେତେ ଆପଣ ବିଶ୍ୱାସରେ ଭୋଟ ଦେଉଛନ୍ତି, ତାଙ୍କ ଝିଅ ବୋହୂମାନେ ଏଇଭଳି ରେପ୍ ହେଇ ମରିବେ, ଆପଣ ସାଇଲେଣ୍ଟ ହେଇ ବସିବେ? ଆପଣଙ୍କୁ ଏଇ ପାଇଁ ଆପଣ ଭୋଟ ଦେଇଥିଲେ? ଆପଣ ଏଇ ପାଇଁ ଆପଣ ସେମାନେ ଆପଣ ଭୋଟ ଦେଇଥିଲେ? ଆପଣ ସରକାର ଅଛନ୍ତି। ମମିତା ମେହେର କେସ୍ରେ ଆପଣ ସାଇଲେଣ୍ଟ ହେଇ ବସୁଛନ୍ତି, ନ୍ୟାୟ ଦେବେନି ନା କ'ଣ? କେସ୍ଟା ଚପିଯିବ ଆଉ, ଆପଣ ଚାହୁଁଛନ୍ତି କେସ୍ଟା ଚପିଯାଉ ଆଉ ଆବେ ଆପଣ କାଳେ ବଦନାମ ହେଇଯିବେ, ସେ ପାଇଁ କେସ୍ଟା ଚପିଯାଉ। ଦେଖିଲେ ବିରୋଧୀ ବାଡ଼େଇ ହେଇ ହେଇ ଲାଷ୍ଟକୁ ମାସେ 2 ମାସ ରହିଯିବେ, କେସ୍ଟା ଚପିଯିବ। ଆପଣ ଚାହୁଁଛନ୍ତି ସେ ଆଉ। ଯଦି ଆପଣଙ୍କ ଝିଅ ବୋହୂ ହେଇଥାନ୍ତା, ସେ ମମିତା ମେହେର ଆପଣ ଝିଅ କି ବୋହୂ କି ମା କିଏ ବି କିଛି ଆପଣ ହେଇଥାନ୍ତେ, ଆପଣ ସାଇଲେଣ୍ଟ ହେଇ ବସିଥାନ୍ତେ? ଆପଣ ସରକାରୀ ଦଳରେ ଥାଇ ଆପଣ ସାଇଲେଣ୍ଟ ହେଇ ବସିଥାନ୍ତେ? ଆପଣ କେଉଁ ଭଳି ସରକାର? କେତେ ବିଶ୍ୱାସରେ ଆପଣ ଭୋଟ ଦେଉଛନ୍ତି, ଥରେ ଭାବନ୍ତୁ କେତେ ବିଶ୍ୱାସରେ ସେମାନେ ଭୋଟ ଦେଉଛନ୍ତି। ଆପଣ ତାଙ୍କ ସହିତ କେଉଁ ଭଳି ବେଇମାନ ବିଶ୍ୱାସଘାତ କରୁଛନ୍ତି? ଆପଣ ଆପଣ ସରକାରରେ ଅଛନ୍ତି, ସାଇଲେଣ୍ଟ ହେଇ ବସୁଛନ୍ତି। କେତେ କେତେ ଝିଅ ଝିଅ ତାଙ୍କର ଜୀବନ ହାରିଲେଣି, ଆପଣ ସାଇଲେଣ୍ଟ ହେଇ ବସୁଛନ୍ତି। ଆପଣ ନ୍ୟାୟ ଦେଉନାହାନ୍ତି ଜାଣି ଶୁଣିକି। କେସ୍ଟା ଚପିଯାଉ କେମିତି, ଆପଣ ଖାଲି ଆପଣ ନଜର ରହୁଛି କେସ୍ଟା ଚପିଯାଉ, କେସ୍ଟା ଚପିଯାଉ, ସେ ଝିଅ ବୋହୂ ମରନ୍ତୁ, ଆମର କିଛି ମତଲବ ନାହିଁ, ଆମକୁ ଖାଲି ଭୋଟ ଆସୁ, ଭୋଟ ଆସୁ, ଗାଦି ଆସୁ, ପଇସା ଆସୁ, ଆମେ ମାଲାମାଲ ହେବା। ସେ ଝିଅ ବୋହୂ ସବୁ ମରନ୍ତୁ, ଆମେ ତ ବଞ୍ଚିଲେ ବାପର ନା ଆଉ। କେଉଁ ଭଳି ସରକାର ଆମେ? ଆପଣ ସାଧାରଣ ଲୋକଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି ସରକାର, ଆପଣ ସାଇଲେଣ୍ଟ ହେଇ ବସୁଛନ୍ତି। କେମିତି କେସ୍ଟା ଚପିଯାଉ ବୋଲି ଆପଣ ଅନେଇ ବସୁଛନ୍ତି। ଆମେ ଆଉଥରେ ଆପଣଙ୍କୁ ଆଉଥରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ମମିତା ମେହେର ଯାହାକୁ ମାରିକି ପୋଡ଼ି ପୋତି ପକାଇଲେ, ତାଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ। ଆମର ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ।